ଆସେ ଘୁମେ ମନ ମୋର ଭୋଲା ନାମେ ଝୁମେ। କାନ୍ଧରେ କାଉଡ଼ି ଆଖିରେ ସ୍ୱପ୍ନ ଶିବଙ୍କ ପଥରେ ଆଜି ମାଜି ମୋ ଜୀବନ। ରାତି ଅନ୍ଧାରେ ଦୀପଟିଏ ଜଳେ ଭୋଲା ତୋ ନାମଟି ମୋ ଓଠରେ ଖେଳେ। ପାଦରେ କଣ୍ଟା ତଥାପି ମନ ହସେ ତୋ ଦର୍ଶନ ପାଇଁ ଭକତ ଆଗେ ଭରେ। କେତେ ଦୂର ବାଟ ହେଉ ଥକିବି ନାହିଁ ମୁଁ ତୋ ନାମ ଯେ ଥାଏ ସାଥୀ ଡରିବି କାହିଁକି ମୁଁ। ଭୋଲା ତୋ ରଙ୍ଗରେ ରଙ୍ଗା ମୋ ମନ ତୋ ନାମ ହେଉ ମୋ ଜୀବନ ଧନ। ଗଙ୍ଗା ଜଳ ନେଇ ଆସିଛି ତୋ ଦୁଆରେ ଶିବ ଶିବ ଡାକୁଛି ମୋ ହୃଦୟ ଭିତରେ। ଡମ୍ରୁ ବାଜିଲେ ଧଡ଼କେ ଛାତି ଶିବଙ୍କ ନାମରେ କଟେ ମୋ ରାତି। ନୀଳକଣ୍ଠ ତୁ ମୋ ଆଶାର ଆଲୋକ ତୋ ଚରଣେ ରଖିଦେଲି ମୋ ସବୁ ଦୁଃଖ। ଓ ଭୋଲା ମୋ ମନର ତୁ ଦେବତା। ଓ ଭୋଲା ତୋ ବିନା ନାହିଁ ଆଉ କିଛି ଚାହିଦା।